ରାଜ୍ୟରେ ପୁଣି ସାତ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8035କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ 849 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 495 କ୍ୱାରେଣ୍ଟାଇନ୍ ଓ 354 ଲୋକାଲ କେସ୍ ରହିଛି। ସେପରି ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 120 ଜଣ ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 341 ପଜିଟିଭ୍ ରହିଥିବା ବେଳେ କଟକରୁ 117, ବାଲେଶ୍ୱରରୁ 51, ପୁରୀରୁ 31 ଓ ମୟୂରଭଞ୍ଜରୁ 21 ଜଣ ସଂକ୍ରମିତ ରହିଛନ୍ତି। ରାଜ୍ୟରେ ଏବେ 7241 ଆକ୍ଟିଭ୍ କେସ୍ ରହିଥିବା ବେଳେ 993,901 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି।